ହଇ ହୋ ତମେ କଣ ଛୋଟ ଛୁଆ ସେ ତମକୁ ଚକଲେଟ ଦେଇ ଭଣ୍ଡେଇ ଦେଲା ଆଉ ତମେ ତା ସହିତ ମଦ ପିଇବା ପାଇଁ ପଳେଇଲ। ଆମେ ନେଇ ତମକୁ କଥାରେ କହିଲେ ତମେ ବୁଝିପାରିବନି ଆଉ ଏଠି ଗୋଟେ ଗୀତ ପକେଇବାକୁ ପଡିବ। କବି କଣ ଲେଖିଲେ? ଘର କଥା ଯଦି ଦାଣ୍ଡେ ପଡିଥିବ ଦାଣ୍ଡ ଲୋକ ହେବେ ଖୁସି। କାମିନୀ ଗୋ ଦାଣ୍ଡ ଲୋକ ହେବେ ଖୁସି। ଘର କଥାକୁ ଆମେ ଘରେ ଚାପି ଦେଲେ ଆମେ ଚଳିବା ହସି ହସି। କାମିନୀ ଗୋ ଆମେ ଚଳିବା ହସି ହସି। ହେ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥା ବୁଝିପାରିବିନି। ଏଇଆ ତ କାମିନୀ ମୁଁ ଏପର୍ଯ୍ୟନ୍ତ କମେଡି କରିଥିଲି ଏଇନା ପୁରା ସିରିୟସ୍ ପୁରା ସୋଲ ସିରିୟସ୍ ଆଉ ସେଦିନ ତମର ମୁଁ ଉପର ଛୁଇଁକି କଥା ଦେଇଥିଲି ଆଜି ତମର ତଳ ଛୁଇଁକି କଥା ଦେବି ଏମିତି ନୁହଁ, ଏମିତି ମାନେ ତମ ପାଦ ଛୁଇଁକି ମୁଁ କଥା ଦଉଛି କାମିନୀ ତମର ପାଦ ଛୁଇଁ ମୁଁ ଆଜି କଥା ଦଉଛି ଆଉ ମଦ ପିଇବିନି और ଯଦି ଏକ ବାର ମୁଁ ମାଲ ପିଇଲି ମୋ ନାଁରେ ତମେ 4ଟା ବାଘ ଛୁଆ ପାଳିବ ଯେମିତି ସେ ବଡ ହେଇକି ମତେ ଖାଇଦେବେ ଆଉ ଖୁସି କାମିନୀ ଖୁସି ତ।